ନମସ୍କାର। ଆଜିର ଏ ଭିଡ଼ିଓ ସିଧାସଳଖ ଆମେ ଆମ କାହାଣୀରୁ ଆରମ୍ଭ କରିବା। ଏ କାହାଣୀର ଶେଷରେ ରହିଛି ଗୋଟେ ନିଛକ ସତ୍ୟର କଥା ଆଉ ଗୋଟେ ବିରାଟ ଶିକ୍ଷା। ଗୋଟିଏ ଘରେ ଶାଶୁ ଆଉ ବୋହୂ ଦୁହେଁ ରହୁଥିଲେ। ଶାଶୁ ଜଣକ ବିଧବା ଅଟନ୍ତି ଆଉ ସେ ଆର ସ୍ତ୍ରୀ ଜଣଙ୍କର ପୁଅ ବାହାରେ ରୁହନ୍ତି ବା ବାହାରେ ଚାକିରି କରନ୍ତି। ତ ଏ ବୋହୂ ଜଣକ ଶାଶୁ ଜଣକୁ କେବେ ଭଲ ପାଆନ୍ତିନି, ସବୁବେଳେ ଶାଶୁଙ୍କ ଉପରେ ଚିଡ଼ଚିଡ଼ ହୁଅନ୍ତି, ମାନେ ଅଣଦେଖା କରନ୍ତି। ତ ଏମିତି ଗୋଟେ ଦିନ ତାଙ୍କ ମନରେ, ସେ ବୋହୂ ଜଣଙ୍କ ମନରେ ଆସିଲା କି ଏ ଶାଶୁ ଜଣକୁ ମୁଁ ମାରିଦେବି। ତ ମାରିଦେବ ଯଦି କେମିତି ମାରିବ ନା, ହଠାତ୍ ବିଷ ଦେଇକି ତ ମାରିପାରିବନି ନା। ଯଦି ହଠାତ୍ ବିଷ ଦେଇକି ମାରିଦେଉଛି ତାହେଲେ ତା ସ୍ୱାମୀ ତାକୁ ଘରୁ ବାହାର କରିଦେବ, ଘରୁ ଧକ୍କା କରିଦେଇକି ବାହାର କରିଦେବ। ତ ଇଏ ଚାହିଁଲା କି ମୁଁ ତାକୁ ଏମିତିକା ଔଷଧ ଆଣିକି ଦେବି ଯେଉଁଠି ସିଏ ଧୀରେ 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 ମରିଯିବ, ମାନେ ସ୍ଲୋ ପଏଜନ୍ ଯେଉଁଟା ଆପଣମାନଙ୍କ ଭାଷାରେ, ସେଇ ହିସାବରେ ସେ ତାକୁ ମାରିବ। ଏମିତି ଭାବିକି ସେ ଗୋଟେ ଔଷଧ ଦୋକାନକୁ ଗଲା ଆଉ ସେଠି ଯାଇ କହୁଛି କି ଦୋକାନୀ ଭାଇ ଜଣଙ୍କୁ କି ମୋତେ ଏମିତିକା ଗୋଟେ ଔଷଧ ଦିଅ କି ଯେଉଁଥିରେ ମୋ ଶାଶୁ ଧୀରେ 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 କରିକି ମରିଯିବେ, ମାନେ ସ୍ଲୋ ପଏଜନ୍ର କିଛି ମେଡ଼ିସିନ୍ ମୋତେ ଦିଅ ଯାହାକୁ ନେଇକି ମୋ ଶାଶୁକୁ ମାରିବା ପାଇଁ ମୋତେ ସୁବିଧା ହେବ। ତ ଏଠି ଔଷଧ ଦୋକାନୀ ଜଣକ ତାଙ୍କର ମନ୍ଦ ଉଦ୍ଦେଶ୍ୟକୁ ଏଠି ଭଲ ଭାବରେ ବୁଝିଗଲେ କି ସେ କ'ଣ ଚାହୁଁଛନ୍ତି, ଆଉ ସିଏ ଗୋଟେ ଡବା ଆଣିକି ଦେଲେ ଆଉ କହିଲେ ଏ ଯେଉଁ ଡବାରେ ଟ୍ୟାବଲେଟ୍ ଅଛି ୟାକୁ ତୁମେ 21 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ପ୍ରତ୍ୟେକ ଦିନ ଖାଇବା ସହ ଦେବ। ଆଉ ହଁ, ଏହାର ଗୋଟେ ସବୁଠୁ ବଡ଼ ସାଇଡ଼୍ ଇଫେକ୍ଟ ରହୁଛି କି ୟାକୁ ଯେତେବେଳେ ଦେବ କି ତାଙ୍କ ସହ ସବୁବେଳେ ହସ ଖୁସିରେ ମିଶିବ, ଭଲ ପାଇବ, ତ ସ୍ନେହ ଆଦର କରିବ, ତ ତେବେ ଯାଇ ଏ ଔଷଧଟି କାମ କରିବ। ତ ସେ ସେଠୁ ବୁଝିକି ଆସିଲା ପରେ ସେ ପ୍ରତ୍ୟେକ ଦିନ ସେଇ ହିସାବରେ ମେଡ଼ିସିନ୍ ଦେବାକୁ ଲାଗିଲେ ଆଉ ପ୍ରତ୍ୟେକ ଦିନ ସେ ହସ ଖୁସିରେ ମିଶିଲେ ଆଉ ତାଙ୍କୁ ସେବା ଯତ୍ନ କଲେ। ଏହାରି ଭିତରେ 15 ଦିନ ବିତି ଯାଇଛି ଆଉ ଶାଶୁ ବୋହୂ ଏମିତି ଦୁଇ ଜଣ ମିଶି ଯାଇଛନ୍ତି, ମାନେ ସେ ମା ଝିଅର ରୂପ ନେଇଯାଇଛି। ତ ତାଙ୍କୁ ଦେଖିଲେ ଲୋକେ କହିବେନି କି ଇଏ ପୂର୍ବର ସେଇ ଶାଶୁ ବୋହୂ କି ପୂର୍ବର ସେଇ ଶତ୍ରୁ ତାଙ୍କ ଭିତରେ ଅଛି। ତ ସେ ଯେମିତି ଦୁଇ ବନ୍ଧୁ ହେଇଯାଇଛନ୍ତି, ମା ଆଉ ଝିଅର ସମ୍ପର୍କ ଯେମିତି ତିଆରି ହେଇଯାଇଛି, ଗୋଟେ ନିଜ ଭିତରେ ଗୋଟେ ସ୍ନେହ ପ୍ରେମ ଭଲ ପାଇବାର ବନ୍ଧନ ତିଆରି ହେଇଯାଇଛି। ତ ୟାରି ଭିତରେ ବହୁ ଜଣଙ୍କ ଆଶ୍ଚର୍ଯ୍ୟ ହେଉଛି ଆଉ ସେଇ ଔଷଧ ଦୋକାନୀକୁ ଯାଇ କହୁଛି କି ଭାଇ, ତୁମେ କିଭଳିଆ ଔଷଧ ଦେଇଥିଲ ଯେ ସେଟା ମରିବା ପାଇଁ ତ କାମ ଦେଲାନି, କିନ୍ତୁ ଆମ ସମ୍ପର୍କକୁ ଗୋଟେ ମଜବୁତ କରିଦେଲା। ତ ସେଇଠି ଔଷଧ ଦୋକାନୀ ଜଣକ କହୁଛନ୍ତି ମୁଁ ସେଭଳିଆ କୌଣସି ମାରାତ୍ମକ ବିଷ ବା ଔଷଧ ଦେଇନଥିଲି ଯେଉଁଥିରେ ତୁମ ଶାଶୁଙ୍କର ଜୀବନ ଚାଲିଯିବ। ମୁଁ ତ ବାସ୍ ଗୋଟେ ଏମିତିକା ମିଠା ଗୁଲି ଦେଇଥିଲି ଯାହାକୁ ଖାଇକି ସିଏ ତାଙ୍କ ଖୁସିକୁ ଆହୁରି ଅଧିକା କରୁଥିଲେ, ତାଙ୍କ ଖୁସିକୁ ସେ ଯେମିତି ଦ୍ୱିଗୁଣ କରିପାରିବେ, ମାନେ ଅଧିକା କରିପାରିବେ। ତ ଏ କାହାଣୀରୁ ଆପଣମାନେ ନିଶ୍ଚିତ ବୁଝି ସାରିଥିବେ କାହାଣୀକୁ କି ଏ କାହାଣୀର ଉଦ୍ଦେଶ୍ୟ କ'ଣ, ବା ମୁଁ ଯେମିତି ଆରମ୍ଭରୁ କହିଥିଲି କି ଏ କାହାଣୀ ପଛରେ ଗୋଟେ ବହୁତ ବଡ଼ ଶିକ୍ଷା ରହିଛି, ଗୋଟେ ନିଛକ ସତ୍ୟ କଥା ରହିଛି। ଆଜିକାଲିକା ସମାଜରେ ଅନେକ ସମୟରେ ଆମ ପରସ୍ପର ଭିତରେ। ସ୍ନେହ, ପ୍ରେମ, ଭଲ ପାଇବା କୌଣସି ବି କାରଣ ପାଇଁ ହଉ ଦୂରେଇ ଯାଉଛି, ଭାଙ୍ଗି ଯାଉଛି ବା ଆମେ ପରସ୍ପର ଭିତରେ ମାଡ଼ପିଟ ହେଇକି ଏସବୁ ଜିନିଷରୁ ଆମେ ବଞ୍ଚିତ ହେଉଛନ୍ତି। ତ ଏସବୁ ଜିନିଷକୁ ଏବେ ଭୁଲିକି ସମସ୍ତେ ସ୍ନେହ, ପ୍ରେମ, ଭଲ ପାଇବା ଭିତରେ ଗୋଟେ ବାନ୍ଧି ହେଇକି ରୁହ। ଆଉ ଆପଣ ଯାହାକୁ ଦିନେ ଘୃଣା କରୁଥିବେ, ସେ ହିଁ ଦିନେ ଆପଣଙ୍କ ଜୀବନରେ ବହୁତ ବଡ଼ କାମରେ ଆସିବ। ଯେମିତି ଏଇ ଘୃଣା ଭାବ ଆମ ଜୀବନକୁ ଆବଶ୍ୟକ ପଡ଼ିଲେ ଅନେକ ଅସୁବିଧାରେ ପକାଇବ, ଆମ ଜୀବନ ନଷ୍ଟ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ତ ସବୁବେଳେ ଏମିତି ସ୍ନେହ, ପ୍ରେମ, ଭଲ ପାଇବା ଆପଣମାନଙ୍କ ଭିତରେ ଥାଉ ଆଉ ଆପଣମାନେ ମଧ୍ୟ ମୋତେ ଏମିତିକା ସ୍ନେହ, ପ୍ରେମ, ଭଲ ପାଇବା ଦେଉଥାନ୍ତୁ। ଆଉ ଶେଷରେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏମିତିକା ବହୁତ ସାରା ଆପଣଙ୍କ ଜୀବନକୁ ବଦଳାଇଲା ଭଳିଆ ଅନେକ ସାରା ଭିଡ଼ିଓ ଏମିତିକା ଆଣିବି, ଯେଉଁଥିରେ ଆପଣମାନଙ୍କ ଜୀବନରେ କିଛି ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କରିବ।